ବିଶ୍ୱବିଦ୍ୟାଳୟ ଶ୍ରେଣୀ ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀର ଇତିହାସ ଦ୍ୱିତୀୟ ସର୍ବପ୍ରାଚୀନ ସମାଜ ହେଲା। ଆମେ ପୂର୍ବ କ୍ଲାସରେ କ'ଣ ପଢ଼ିଥିଲେ, ପୂର୍ବ କ୍ଲାସରେ ଆମେ ପଢ଼ିଥିଲେ ପୁରାତନ ପ୍ରସ୍ତର ଯୁଗ। ତ ଆଜି ଆମେ ପଢ଼ିବା ନୂତନ ପ୍ରସ୍ତର ଯୁଗ ହେଲା। ନୂତନ ପ୍ରସ୍ତର ଯୁଗ ମାନେ କ'ଣ, ହଜାର ହଜାର ବର୍ଷ ପୂର୍ବେ ଲୋକମାନେ କ'ଣ, ତମେ କହିଥିଲେ ପୂର୍ବ କ୍ଲାସରେ କ'ଣ ସ୍ଥାୟୀ ଭାବରେ ବାସବାସ କରୁନଥିଲେ, କ'ଣ ସେ ଲକ୍ଷ୍ୟ ବାସ କରିବେ, ସେମାନେ କ'ଣ ଯାଦବର ଭାବରେ ଜୀବନଯାପନ କରୁଥିଲେ। ତ ସେ ଯାଦବର ଜୀବନଯାପନ କରୁଥିଲେ ସେମାନେ ଥକିଲେ, ସେମାନେ କ'ଣ କଲେ, ସେମାନେ କଲେ ଗୋଟେ ସ୍ଥାୟୀ ଭାବରେ ବସବାସ କରିବାର କ'ଣ, ସେମାନେ ସ୍ଥାୟୀ ଭାବରେ ବସବାସ କରିବାର ନିଷ୍ପତ୍ତି ନେଲେ। ଆଉ ସେମାନେ କ'ଣ ଗୋଷ୍ଠୀ ଭାବରେ ବାସ କରୁଥିଲେ ହେଲା, ସେମାନେ ଗୋଷ୍ଠୀ ଭାବରେ ବାସ କଲେ। ଆଉ କ'ଣ ସ୍ଥାୟୀ ଭାବରେ ସେ ନଦୀ କୂଳ ଜାଗାରେ କ'ଣ ସେମାନେ ସେ ନଦୀ କୂଳ ଏରିଆମାନଙ୍କ ସେମାନେ କ'ଣ ଜୀବଜନ୍ତୁ ମାନେ ପାଣି ପିଇବା ପାଇଁ ନଦୀ କୂଳକୁ ଆସିବେ, ସେଠି କ'ଣ ନଦୀ କୂଳ ସ୍ଥାନରେ କ'ଣ ଘାସ ପତ୍ର ଥିବ ନା, ସେଥିପାଇଁ ଜୀବଜନ୍ତୁ ଖାଇବା ପାଇଁ ମଧ୍ୟ ଆସିବେ। ସେମାନେ କ'ଣ ନଦୀ କୂଳ ଏରିଆରେ ରହିବା ପାଇଁ ନିଷ୍ପତ୍ତି ନେଇ ସେଠି ବସବାସ କଲେ। ଯେତେବେଳେ ସେମାନେ ସ୍ଥାୟୀ ଭାବେ ବସବାସ କରିଗଲେ ସେଠୁ ଆମର ଆରମ୍ଭ ହେଲା କ'ଣ ନୂତନ ପ୍ରସ୍ତୁତ ଯୁଗ। ପୁରାତନ ପ୍ରସ୍ତାବ ଜାଗା ଗଲା, ଏମାନେ କ'ଣ ସ୍ଥାୟୀ ଭାବେ ବାସ କଲେ। ତାପରେ ସେମାନେ ସ୍ଥାୟୀ ଭାବରେ ବାସ କଲେ, ସେମାନେ କ'ଣ ଥରେ କ'ଣ ଯୋଉଟା ବି ଜିନିଷ ଖାଇଦେଲେ ପକେଇଦେଲେ ନା, ମନେକର ସେମାନେ ଖାଇଲେ ପିଜୁଳି ଖାଇଲେ, ପିଜୁଳି ଖାଇଲେ ପକେଇଦେଲେ, ସେ ମଞ୍ଜିଟା ପଡ଼ିଗଲା, ସେ ମଞ୍ଜି ଯେତେବେଳେ ପଡ଼ିଲା ସେଠୁ ଗଛ ହେଲା। ତ ସେମାନେ ଦେଖିଲେ ଆମେ ଯେଉଁଟା ଖାଉଛୁ ସେଟା ପଡ଼ିଗଲେ ସେଟା ମଞ୍ଜି ହେଇକି ଗଛ ହେଇଯାଉଛି, ତାହେଲେ ଆମେ ଏଇଟାକୁ ଏଇଟା କ'ଣ ଶସ୍ୟ ଉତ୍ପାଦନ କରିପାରିବା। ସେମାନେ ସେଠୁ କ'ଣ ସେମାନେ ଧାନ ଗହମ ବିଭିନ୍ନ ପ୍ରକାର ଫସଲ କ'ଣ କଲେ, ଧାନ ଗହମ ଏପଟ ସବୁ ସବୁ କ'ଣ କଲେ ଶସ୍ୟ ଉତ୍ପାଦନ କରିବାକୁ ଲାଗିଲେ। ସେମାନେ ଯେମିତି କରୁଛ ସେଠି ମାଟି ଇଏ କରିକି ସେଠି କ'ଣ ଶସ୍ୟ ପକେଇଲେ, ସେଠି ଖାଇଲେ, ତାପରେ ଶସ୍ୟ ଉତ୍ପାଦନ କଲେ। ସେଠି ସେମାନେ ସେମାନେ କ'ଣ କଲେ ପଶୁପାଳନ ଆରମ୍ଭ କଲେ, କ'ଣ କଲେ ପଶୁପାଳନ ସେମାନେ ପ୍ରଥମ ପଶୁପାଳନ ହିସାବରେ ଗ୍ରହଣ କଲେ କୁକୁରକୁ। କୁକୁରକୁ କ'ଣ ପାଇଁ ଗ୍ରହଣ କଲେ, କୁକୁରକୁ ସେମାନେ ସେମାନେ ବନ୍ୟଜନ୍ତୁମାନଙ୍କର ଶିକାର କରିବା ପାଇଁ କୁକୁରକୁ ବ୍ୟବହାର କରିଥିଲେ। ତାପରେ ଧୀରେ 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 ସେମାନେ ଛେଳି ମେଣ୍ଢା ଗାଈ ମଇଁଷି ବଳଦ ଏସବୁ କ'ଣ କଲେ ପାଳନ କରିବାରେ ଲାଗିଲେ। ସେମାନେ ପଶୁପାଳନ ସେଠୁ କ'ଣ ଗାଈ ଯେଉଁ ଛେଳି ମେଣ୍ଢାମାନଙ୍କୁ ଆମେ କ'ଣ ପାଉଛେ, ସେମାନେ କ'ଣ କ୍ଷୀର, ଯେଉଁ ଗାଈମାନଙ୍କଠୁ କ୍ଷୀର ଛେଳି କୁକୁଡ଼ା ଏମାନଙ୍କଠୁ କ'ଣ ମାଂସ ପାଉଛେ, ସେମାନେ ମାଂସ ନେଇକି ରତ୍ନକୁ ମଧ୍ୟ ବ୍ୟବହାର କଲେ। ତାପରେ ସେମାନେ ଧୀରେ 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 ତାଙ୍କର କ'ଣ ଉନ୍ନତି କରିବାରେ ଲାଗିଲେ। ସେମାନେ ତାପରେ ପୋଷାକ ପୋଷାକ ଶୀତ ଦାୟରୁ ଇଏ ନିଜର କ'ଣ ନିଜ ଲଜା ନିବାରଣ ପାଇଁ ସେମାନେ କ'ଣ ପୋଷାକ ମଧ୍ୟ ବ୍ୟବହାର କରିବାରେ ଲାଗିଲେ। ପଶୁ ଚମଡ଼ାରୁ କ'ଣ ସେମାନେ ମେଣ୍ଢାରୁ ଲୋମ ଇତ୍ୟାଦି ବ୍ୟବହାର କରି ପୋଷାକ ପୋଷାକ ତିଆରି କଲେ ଆଉ ପିନ୍ଧିଲେ। ଗଧ ଘୋଡ଼ା ବଳଦମାନେ କ'ଣ ମାଲ ପରିବହନ ପାଇଁ ବ୍ୟବହାର କଲେ। ତାପରେ ପଶୁ ଯେଉଁ ଗାଈ ଗାଈ ବଳଦମାନଙ୍କ ଗୋବରକୁ କ'ଣ କଲେ, ଗୋବରକୁ ସେମାନେ ଶସ୍ୟ ଉତ୍ପାଦନ ପାଇଁ କ'ଣ କଲେ, ସେମାନେ ସାର ବ୍ୟବହାର ଲାଗିଲେ। ତାପରେ ସେମାନେ ଚକର ବ୍ୟବହାର, ସେମାନେ ଚକର ବ୍ୟବହାର ମଧ୍ୟ ନୂତନ ପ୍ରସ୍ତର ଯୁଗରେ ହୋଇଥିଲା। ଚକର ବ୍ୟବହାର ସେମାନେ ଧୀରେ ଧୀରେ ଚକର ବ୍ୟବହାର ଯେତେବେଳେ କଲେ ସେମାନେ ତାଙ୍କୁ ଚକର ଯେତେବେଳେ କ'ଣ ସେମାନେ ଚକର ରହିକି ଗାଡ଼ି ପ୍ରସ୍ତୁତ କଲେ, ସେ ଗଧ ଘୋଡ଼ା ସେମାନଙ୍କୁ କ'ଣ ପିଠେ ଜିନିଷ ଲଦଉଥିଲେ ଆଉ ଏଇ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରୁଥିଲେ। କିନ୍ତୁ ଯେତେବେଳେ ଚକର ବ୍ୟବହାର ହେଲା ତାଙ୍କୁ ବି ହାଲକା ହେଲା, ଏମାନଙ୍କୁ ବି ହାଲକା ଅଧିକ ହେଲା। ଅଧିକ ଯଦି ଅଧିକ ପରିଶ୍ରମ କରିବ ତ ସେ ପଶୁଟା କ'ଣ ହବ ଥକିଯିବ, ତ ଏଇଟା କ'ଣ ଚକର ଗାଡ଼ି ସବୁ ଘିଚି ଘିଚି ନେଇକି ପଳେଇବ, ତ ଏମାନଙ୍କ ବି ସୁବିଧା ହେଲା। ତାପରେ ସେମାନେ ଚକ ଦ୍ୱାରା କ'ଣ କଲେ ବିଭିନ୍ନ ପ୍ରକାର ମାଟି ପାତ୍ର ତିଆରି କଲେ, ସେଠି ଶସ୍ୟ ଉତ୍ପାଦନ ରକ୍ଷା ପାଇଁ ବିଭିନ୍ନ ପ୍ରକାର ଯେଉଁ ମାଟି ସରି ଦେଖିବ ମ୍ୟୁଜିୟମ୍ ଆଗରେ ଥିବ ଯେମିତି ମାଟି ସରିଥିବ ସେଠି ଶସ୍ୟ ଉତ୍ପାଦନ ପାଇଁ ରଖିଲେ। ସେମାନେ କ'ଣ କଲେ ତାପରେ ସେମାନେ ଧୀରେ ଧୀରେ ସେ ଚକରୁ ସୂତା କାଟିପାରିଲେ। ତମେ ଦେଖିଛ ଗାନ୍ଧୀଜୀ ଅଖରେ ସୂତା କାଟିଥିଲେ, ସେଠି ଗୋଟେ ଚକ ଲାଗିଥିଲା ସେ ଚକରୁ ସେମାନେ ସେଠୁ ସେ ନୂତନ ପ୍ରସ୍ତୁତ ଯୁଗର ଲୋକମାନେ କ'ଣ କଲେ ସେ ଚକରୁ ସେମାନେ ସୂତା କାଟିବା ଆରମ୍ଭ କଲେ। ଆଉ କ'ଣ ପୋଷାକ ପତ୍ର ବୁଣି ନିଜେ ପିନ୍ଧିବା ଆରମ୍ଭ କଲେ। ତାପରେ ଆଇଲା ମାଟି ପାତ୍ର, ମାଟି ପାତ୍ର କହିଲେ ସେମାନେ କ'ଣ ବିଭିନ୍ନ ମାଟି ସରେ ତିଆରି କରୁଥିଲେ, ମାଟିର ବିଭିନ୍ନ ପ୍ରକାର ଯେଉଁ ସେମାନେ ସେମିତି ପତ୍ରରେ ଖାଇଯାଉଥିଲେ, ସେମାନେ ବିଭିନ୍ନ ମାଟି ପାତ୍ର ସୃଷ୍ଟି କଲେ, ସେଠି ଖାଇବା ପିଇବା କଲେ, ସେଠି ପାଣି ପିଇବା ପାଇଁ ମାଠିଆ ଯୋଗୁଁ ସେ ମାଠିଆ ତିଆରି କଲେ। ସବୁ ସମସ୍ତ ମାଟି ପାତ୍ର ସେମାନେ ନୂତନ ପ୍ରସ୍ତୁତ ଯୁଗରେ କରିବେ। ହାତ ହତିଆର, ତାପରେ ହାତ ନୂତନ ପ୍ରସ୍ତୁତ ଯୁଗରେ ସେମାନେ କ'ଣ ହାତ ହତିଆର ମାନେ ଉନ୍ନତ ଓ ସେ ପୁରାତନ ପ୍ରସ୍ତୁତ ଯୁଗ ଅପେକ୍ଷା ଉନ୍ନତ ସୁନ୍ଦର ଓ ଚିକ୍କଣ ଥିଲା।
ଥିଲା ତାଙ୍କ ବହିରେ ଦେଖ ଚିତ୍ର ଦିଆଯାଇଥିବ ଦେଖିନେବ ସେମାନେ କ'ଣ ଶିକାର ଭିତରେ ସେମାନେ ସେ କ'ଣ ହତାହତ ହତ୍ୟାକୁ ଶିକାର ଭାବେ ବ୍ୟବହାର ନକରୁଥିଲେ ପୁରାତନ ବର୍ଷରେ ଲୋକମାନେ ବହୁତ ସଂଖ୍ୟାରେ ଶିକାର ବ୍ୟବହାର କରୁଥିଲେ କିନ୍ତୁ ଏମାନେ କ'ଣ କଲେ ଶିକାର ପାଇଁ ବ୍ୟବହାର ନକରି ସେମାନଙ୍କୁ ଅନ୍ୟାନ୍ୟ କାମରେ ମଧ୍ୟ ଅସ୍ତ୍ର ରୂପେ ବ୍ୟବହାର କଲେ ହେଲା ପଥର ତାପରେ ସେମାନେ ଅସ୍ଥିର ତାପରେ କାଠ ବେଣ୍ଡ ଲଗା ଅସ୍ତ୍ରଶସ୍ତ୍ର କଲେ ଆମେ ଟାଙ୍ଗିବାକୁ ହଉଛେ ତାପରେ କାଠ ବେଣ୍ଡର ଆଉ କ'ଣ ଦା ହଉଛି ତାପରେ ବାଉଁଶରୁ ଧନୁ ପ୍ରସ୍ତୁତ କଲେ ଧନୁଷର ଯୋଉ ତାପରେ ପାତିଆର ଗୁଣ ତାପରେ ହାଡ଼ର ବ୍ୟବହାର ମଧ୍ୟ ସେମାନେ କଲେ ତାପରେ ସେମାନେ ସେ ହାଡ଼ରେ ତମେ ଯେମିତି ଛୁଞ୍ଚ ସୂତା ଲଗାଉଛ ନାଇଁ ସେଥିରେ ସେମାନେ ହାଡ଼ରେ ସେ କଣା କରିକି ସେଠି ସୂତା ସେ ଚପଣାରେ ଯୋଉ ମେଣ୍ଢା ଲଙ୍ଗ ସୂତା ତିଆରି ସେ ସୂତା ଲଗେଇକି ସେମାନେ କ'ଣ ସିଲେଇ କାର୍ଯ୍ୟରେ ବ୍ୟବହାର କଲେ ଲୁଗା ବୁଣିଲେ ଲୁଗା ବୁଣିକି ନିଜେ ପରିଧାନ କଲେ ଆଉ ସେମାନେ ତାପରେ ଆସିଲା କ'ଣ ଧର୍ମ ବିଶ୍ୱାସ ଧର୍ମ ବିଶ୍ୱାସ ସେମାନେ ପ୍ରକୃତିର ବହୁତ ବଡ଼ ଉପାସ କରିଥିଲେ ପ୍ରକୃତି ମାନେ କ'ଣ ଆମ ଯୋଉ ଜଳ ବାୟୁ ଆକାଶ ଏମାନେ ସବୁ ସେମାନେ ପ୍ରକୃତି ସେମାନେ କ'ଣ ଏହାକୁ ବହୁତ ବହୁତ ମାନୁଥିଲେ ବିଭିନ୍ନ ଯୋଉ କ'ଣ ଯେଉଁ ତେଣୁ ପ୍ରକୃତି ଯେହେତୁ ବିଭିନ୍ନ ପରିବର୍ତ୍ତନ ହଉଥିଲା ତାକୁ ମଧ୍ୟ ସେମାନେ ପୂଜା କରିଥିଲେ ବର୍ଷା ଆସିଲା ବର୍ଷା ଇନ୍ଦ୍ର ଦେବତା ସେମାନେ ପୂଜା କରିବେ ତାପରେ ସୂର୍ଯ୍ୟ ଦେବତାକୁ ପୂଜା କରିବେ ତାପରେ ଯୋଉ ବୃକ୍ଷ ଦେବତାକୁ ମଧ୍ୟ ପୂଜା କରିଥିଲେ ସେମାନେ କ'ଣ ସେମାନେ ପରଜନ୍ମରେ ମଧ୍ୟ ବିଶ୍ୱାସ ରଖୁଥିଲେ ହେଲା ବ୍ୟକ୍ତି ମରିଗଲେ ସେମାନେ ତାଙ୍କୁ କହିଥିଲେ ପୂର୍ବରେ ବ୍ୟକ୍ତି ମରିଗଲେ ସେମାନେ ତାକୁ ପୋତି ଦେଉଥିଲେ ହେଲା ତାପରେ ତାର ସବୁ ହାତ ହତିଆର ତାର ବସ୍ତ୍ର ସବୁ ନେଇ ପୋତି ଦେଉଥିଲେ ଧୀରେ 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 ମନୁଷ୍ୟ ଗୋଷ୍ଠୀଗତ ଦଳଗତ ଭାବେ ଜୀବନଯାପନ ଆରମ୍ଭ କର କ'ଣ ପାଇଁ ନା ତମେ ବି ସିଙ୍ଗଲ ରହିବ ମାନେ ତମକୁ ପଶୁ ପକ୍ଷୀ ଆଟାକ୍ କରିବା ମାନେ ତମେ କ'ଣ ନିଜକୁ ପ୍ରୋଟେକ୍ଟ କରିପାରିବ କି ପାରିବନି ତ ଗୋଷ୍ଠୀ ବା ଦଳ ହେଇକି ରହିବ ସେମାନେ କ'ଣ ତମେ ବି ସୁରକ୍ଷିତ ରହିବ ସେମାନେ ବି ସୁରକ୍ଷିତ ରହିବେ ଆଉ ପଶୁ ପକ୍ଷୀ ଆଟାକ୍ କରିବାକୁ ମଧ୍ୟ ତମକୁ ଟିକେ ଡରିବ ତାପରେ ସେମାନେ କ'ଣ ଯେତେବେଳେ ତାଙ୍କ ଫ୍ରି ଟାଇମ୍ ପାଉଥିଲେ ସେମାନେ କ'ଣ ଅବସର ବିନୋଦନ ପାଇଁ ସେମାନେ ବିଭିନ୍ନ ପ୍ରକାର କାର୍ଯ୍ୟରେ ନିଜକୁ ନିଜେ ନିୟୋଜିତ କରୁଥିଲେ ତାପରେ ସେମାନେ ଦଳ ଯେତେବେଳେ ରହିଲେ ସେମାନେ କ'ଣ ନିଜର ଭିତରେ ଯିଏ ଶକ୍ତିଶାଳୀ ତାକୁ ସେମାନେ ଦଳପତି ଭାବେ ମାନିଲେ ଏବଂ ତାଙ୍କର ଆଦେଶ ଅନୁଯାୟୀ ସମସ୍ତ କାର୍ଯ୍ୟ କରୁଥିଲେ ହେଲା ତାପରେ ଏମିତି ଏସବୁ ହେଇ ତାପରେ ଆମର ଆଜିର ସମାଜ ଗଠିତ ହୋଇଛି ହେଲା ତମର ଏଇ ପୁରାତନ ପ୍ରସ୍ତର ଯୁଗ ନୂତନ ପ୍ରସ୍ତର ଯୁଗ ହେଲା ବୁଝିପାରିଲ ତାପରେ ଏ ବିଷୟଟି ଏତିକିରେ ସରିଲା ହେଲା ଧନ୍ୟବାଦ।